ଦେଖନ୍ତୁ, ଇଏ ଲକ୍ ସିଷ୍ଟମର ଯେଉଁ ହ୍ୟାଣ୍ଡେଲ ଗୁଡ଼ିକ ମଧ୍ୟ ରହିଛି। ତା ସହିତ ଇଏ ଲକ୍ ସିଷ୍ଟମର ଆପଣ ଯଦି ଦେଖିବେ, ତାହେଲେ ଇଏ ହୁଇଲ୍ ମଧ୍ୟ ରଖିଛି। କିନ୍ତୁ ସବୁ ହୁଇଲ୍, ସବୁ ହ୍ୟାଣ୍ଡେଲ, ସବୁ ସିଷ୍ଟମ ଏଠି ଫେଲୁଅର। ଏବଂ କେଉଁଭଳି ଭାବରେ ଯେଉଁ ଘଟଣା ଘଟିଲା, ଯାହା ମଧ୍ୟ କିଛି ସମୟ ପୂର୍ବରୁ ମେୟର ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଯଦି ରେସ୍କ୍ୟୁ କରିବାକୁ 45 ମିନିଟରୁ ଘଣ୍ଟାଟେ ପାଖାପାଖି ରୋଗୀମାନଙ୍କୁ ଆଇସିୟୁ ଭିତରୁ ବାହାର କରିବାକୁ ଲାଗିବ, ତାହେଲେ ସେ ଭିତରେ ରୋଗୀମାନଙ୍କ ଅବସ୍ଥା କ'ଣ ହେଇଥିବ, ସହଜରେ ଅନୁମାନ କରାଯାଇପାରେ। ଅନ୍ୟପଟରେ ଆପଣ ଯାହା କହୁଥିଲେ, ଦୁଇଟି ବିକଳ୍ପ ରଖାଯାଇଥିଲା। ଫାୟାର ଏକ୍ସଟିଂସର ରଖାଯାଇଥିଲା, ତା ସହିତ ସ୍ପ୍ରିଙ୍କଲର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଠିକ୍ ସମୟରେ ଦୁଇଟି ଯାକ ବିକଳ୍ପ ଫେଲୁଅର ହେଲା ଏବଂ ଯାହାଫଳରେ କି ପାଖାପାଖି 45 ମିନିଟ୍ କାଳ ଏ ଯେଉଁ ରୋଗୀମାନେ ରହିଥିଲେ, ସେମାନେ ସେଇ ଭିତରେ ଫସି ରହିଲେ। ଏବଂ ଯେତେବେଳେ ଫାୟାରର ଯେଉଁ ବ୍ରିଗେଡ୍ ରହିଛି, ଟିମ୍, ଯେତେବେଳେ ସେମାନେ ପାଣି ପକେଇକି ନିଆଁକୁ ଲିଭେଇଲେ ଏବଂ ଲିଭେଇଲା ପରେ ବି ତା ଭିତରକୁ ପଶି ହେଉନଥିଲା, କାରଣ ବହୁ ପରିମାଣର ସେ ଭିତରେ ଧୂଆଁ ରହିଥିଲା। ଏବଂ ଯେତେବେଳେ ସ୍ମୋକ୍ ଏଭାକୁଏଟେଡ୍ ମେସିନ୍ ଲଗାଗଲା ଏବଂ ତା ଭିତରୁ ଧୂଆଁ ଗୁଡ଼ିକ ବାହାର କରାଗଲା, ସେତେବେଳେ ଯାଇ ତା ଭିତରକୁ ପଶିଲେ। କିନ୍ତୁ ତା ଭିତରକୁ ପଶିଲା ବେଳକୁ ସେତେବେଳକୁ ସମ୍ପୂର୍ଣ୍ଣ ଭାବରେ ସବୁକିଛି ସରିଯାଇଥିଲା। ଅର୍ଥାତ୍ ଯେଉଁ ରୋଗୀମାନେ ଥିଲେ, ସେମାନଙ୍କ ଅବସ୍ଥା ଆହୁରି ସଙ୍କଟାପନ୍ନ ହୋଇଥିଲା। ଏବଂ ସେମାନଙ୍କୁ ଯେତେବେଳେ ସିଫ୍ଟ କରାଗଲା, ସେତେବେଳେ ସାତ ଜଣଙ୍କର ମୃତ୍ୟୁ ହେଲା ଏବଂ ଯେତେବେଳେ ଆଇସିୟୁକୁ ସିଫ୍ଟ କରାଗଲା, ଆଇସିୟୁରେ ତିନି ଜଣଙ୍କର ମୃତ୍ୟୁ ହେଲା। ଏମିତି ମୋଟାମୋଟି 10 ଜଣଙ୍କର ମୃତ୍ୟୁ ହେଲା। ଏବଂ ଯାହା ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ମୋଟ 23 ଜଣ ଏଇ ଟ୍ରମା ଆଇସିୟୁରେ ରୋଗୀ ଥିଲେ ଏବଂ ସେମାନଙ୍କ ମଧ୍ୟରୁ 10 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 13 ଜଣ ବର୍ତ୍ତମାନ ବିଭିନ୍ନ ବିଭାଗର ଆଇସିୟୁରେ ରହି ଚିକିତ୍ସିତ ହେଉଛନ୍ତି। କିନ୍ତୁ ସେଇ ପ୍ରଶ୍ନ, ଆପଣଙ୍କ ମନରେ ଯେଉଁ ପ୍ରଶ୍ନ, ଆମ ମନରେ ଯେଉଁ ପ୍ରଶ୍ନ ଏବଂ ସାଧାରଣ ଲୋକଙ୍କ ମନରେ ମଧ୍ୟ ସେଇ ପ୍ରଶ୍ନ ଯେ ପ୍ରକୃତରେ ଯେଉଁ କଥା କୁହାଯାଉଛି ଯେ ଅଘଟଣଟି କାହିଁକି ଘଟିଲା, ଏଥିପାଇଁ କିଏ ଦାୟୀ? ପ୍ରକୃତରେ ଯଦି ଏତେ ପରିମାଣର ଫାୟାର ସେଫ୍ଟିର ବ୍ୟବସ୍ଥା ଥିଲା, ସେତେବେଳେ କାହିଁକି ଏଭଳି ଅଘଟଣକୁ ଏଡ଼େଇ ଦିଆଯାଇ ପାରିଲା ନାହିଁ? କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା? ଦେଖନ୍ତୁ, ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଯେତେବେଳେ ଯେଉଁ ପେସେଣ୍ଟମାନେ, ଯେଉଁ ରୋଗୀମାନେ ଏ ଭିତରେ ଥିଲେ, ଯେଉଁ ସମ୍ପର୍କୀୟମାନେ ଦୌଡ଼ା ଦୌଡ଼ି ହେଇକି ଭିତରକୁ ଆସିଥିଲେ, ସେତେବେଳେ ଇଏ ଚିତ୍ର ଆପଣ ଦେଖନ୍ତୁ, କ୍ୟାଥେଟର ଖସି ପଡ଼ିଛି ଏବଂ ରୋଗୀମାନଙ୍କର ଯେଉଁ ବ୍ୟାଗ୍ ରହିଛି ଏବଂ ସେମାନଙ୍କର ଆସବାବପତ୍ର ଏଇ ଜାଗାରେ ସବୁ ପଡ଼ି ରହିଛି। ଏବଂ ଇଏ କିଛି ସମୟ ପୂର୍ବରୁ ଯେତେବେଳେ ଭୋର ଭୋରୁ ଏ ଅଘଟଣଟି ଘଟିଥିଲା, ସେତେବେଳେ ମଧ୍ୟ ଇଏ ଜାଗାରେ ଗୋଟେ ହୃଦୟ ବିଦାରକ ଦୃଶ୍ୟ ଆମେ ଦେଖିବାକୁ ପାଇଲୁ। ଗୋଟିଏ ପରେ ଗୋଟିଏ ରୋଗୀଙ୍କୁ ଗୁରୁତର ଅବସ୍ଥାରେ ଆଇସିୟୁରୁ ଖାଲି କରାଯାଉଛି। ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଦେହ ମଧ୍ୟ ଜଳିଯାଇଛି। ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ ଆପଣଙ୍କର ପେସେଣ୍ଟ ପଡ଼ିଥିଲେ ଆଇସିୟୁରେ? ଆଇସିୟୁରେ ନଥିଲେ ଆଜ୍ଞା, ଆଇସିୟୁ ଉପରେ ଥିଲୁ ଆମେ। ଆଚ୍ଛା, କ'ଣ ହେଲା ଘଟଣା କହିଲେ? ସେ ଆଜ୍ଞା 2:30 ବେଳକୁ ତଳ ଆଡ଼ୁ ଆବାଜ ଶୁଭିଲା, ସବୁ ହୋ ହାଲା ଭଲ ମନ୍ଦ ହେଲେ। ହୋ ହେଲେ ଯେତେବେଳେ, ଆମେ ତ ରାତି ସାରା ପେସେଣ୍ଟ ପାଖରେ ବସିଛୁ। ଆମେ ଦେଖିଲେ ଯେତେବେଳେ କ'ଣ ହୋ ହଲା, ଯେଉଁ ଦେଖିଲା ବେଳକୁ ଖାଲି ଧୂଆଁମୟ ଆଉ ଧୂଆଁମୟ। ଯେତେବେଳେ ହେଇଗଲା, ମୁଁ କ'ଣ କଲି, ସେଇଠୁ ବଡ଼ ବଡ଼ ଏଇ ଦିଦି ମିଦି ଯାହା ଥିଲେ ସମସ୍ତଙ୍କୁ ଡାକାଡାକି କରିଦେଇକି ଭଲ ମନ୍ଦ ଇଏ କରିଦେଲୁ। ପେସେଣ୍ଟ ସବୁ ଉଠା ଉଠି କରି କେମିତି ବ୍ୟବସ୍ଥା କଲୁ, କେମିତି ଯିବା, ଧୂଆଁମୟ ହେଇଗଲାଣି ସବୁଆଡ଼େ। ହେଲା ବେଳକୁ ହୋ ହାଲା ହେଇକି ଦେଖିଲା ବେଳକୁ ଜଳିକି ପୁରା, ମାନେ ପୁନର୍ଜନ୍ମ ଏଇଟା ପାଇଲୁ ଆଜ୍ଞା ଆମେ, ବୁଝିଲେ କି? ରୋଗୀକି ତା ମୁହଁରୁ ଅକ୍ସିଜେନ୍ ଲାଗିଥିଲା, ଅକ୍ସିଜେନ୍ କାଢ଼ି ଆଉ ଭଲ ମନ୍ଦ କରି ଘୁଷୁରା ଘୁଷୁରି କରି ଆମେ ନେଇକି ଆସିଛୁ ଯେ ବର୍ତ୍ତମାନ ଆଇସିୟୁରେ ବର୍ତ୍ତମାନ ନେଇକି ପୁରେଇଛନ୍ତି। କ'ଣ ଏପର୍ଯ୍ୟନ୍ତ ଆମେ ଦେଖିନୁ କେମିତି ପେସେଣ୍ଟ ଅଛନ୍ତି, କ'ଣ କୁଦା। ଆମେ ବସିଛୁ ତ ଆଜ୍ଞା ଆଇସିୟୁରେ। ବର୍ତ୍ତମାନ ଦେଖିଲା ପରେ ଜଣାପଡ଼େ, ଆମକୁ ତ ଛାଡ଼ୁନାହାନ୍ତି ତା ଭିତରକୁ। ଆପଣଙ୍କୁ କିଛି କହିନାହାନ୍ତି ଯେ ପେସେଣ୍ଟର ଅବସ୍ଥା କ'ଣ ଅଛି, କ'ଣ ନାହିଁ? ନାଇଁ, ଗହଳି ଜାମ୍ ଭିତରେ ଆଜ୍ଞା ନେଇକି ପଳେଇଛନ୍ତି, ସେଇଟା ଆଗ ବଡ଼ ଭାଗ୍ୟର କଥା। କିନ୍ତୁ ତାପରେ ଦେଖିଲା ପରେ କହିବା କେମିତି କ'ଣ। ପେସେଣ୍ଟ ଯେତେବେଳେ ବାହାରିଲା, ଆପଣ ଦେଖିଲେ ପେସେଣ୍ଟ ଦେହ ମୁଣ୍ଡ କଳା? ପେସେଣ୍ଟ ନାଇଁ, ଆମ ପେସେଣ୍ଟ କଳା ପଡ଼ିନାହାନ୍ତି। ଆମେ ନେଇକି ଆସିଛୁ, କିନ୍ତୁ ସିରିୟସ୍ ପେସେଣ୍ଟ, ବୁଝିଲେ? ଆପଣଙ୍କ ପେସେଣ୍ଟ ୱାର୍ଡରେ ଥିଲା ନା ଆଇସିୟୁରେ ଥିଲା? ନାଇଁ, ୱାର୍ଡ଼ରେ ଥିଲେ। ୱାର୍ଡରେ ଥିଲା? ଆଜ୍ଞା। ଏ ଆଇସିୟୁରେ ଯୋଉ ଆଇସିୟୁରୁ ତ ବହୁତ ଆଜ୍ଞା ଦେଖିଛୁ, ପେସେଣ୍ଟ ବୋହିକି ନେବା ଭିତରେ କଳା କାଠ ଭଲ ମନ୍ଦ ସବୁ ପଡ଼ିଛନ୍ତି, ବହୁତ ଦୂର ପଡ଼ିଛନ୍ତି, ଆମେ ଦେଖିଛୁ। କିନ୍ତୁ ଆମ ପେସେଣ୍ଟ ଭଲ ଥିଲେ। କିନ୍ତୁ ବର୍ତ୍ତମାନ କ'ଣ ଆଇସିୟୁରେ ତ ଅଛନ୍ତି, ଆମେ ଦେଖିଲା ପରେ ଆପଣଙ୍କୁ ଯାହା କହିବୁ ଆଉ। ଦେଖନ୍ତୁ, ଶୁଣୁଥିଲେ ଜଣେ ପେସେଣ୍ଟ ଆଟେଣ୍ଡାଣ୍ଟ, ଅର୍ଥାତ୍ ରୋଗୀ ସମ୍ପର୍କୀୟ ଆମକୁ ସୂଚନା ଦେଉଥିଲେ, ତାଙ୍କର ଯିଏ ରୋଗୀ ରହିଛନ୍ତି ସିଏ ଆଇସିୟୁରେ ନଥିଲେ, ୱାର୍ଡ଼ରେ ଥିଲେ। କିନ୍ତୁ ଯେତେବେଳେ ଏ ଘଟଣା ଘଟିଲା, ୱାର୍ଡ଼ରୁ ମଧ୍ୟ ଅନ୍ୟ ଜାଗାକୁ ସ୍ଥାନାନ୍ତର।